କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ କଂଗ୍ରେସ ପକ୍ଷରୁ ଏଠାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ଉପରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କର ପୁଞ୍ଜିପତି ତଥା ଆଦାନୀ ସହିତ ଭିତିରି ସମ୍ପର୍କ ରଖି ଭାରତବର୍ଷର କୋଟି କୋଟି ଜନସାଧାରଣଙ୍କ ବ୍ୟାଙ୍କରେ ସଞ୍ଚିତ ଅର୍ଥ ଓ ଏଲ୍ଆଇସିରେ ଥିବା ଜମାରାଶିକୁ ଟେକି ଦେଇଛନ୍ତି। ଏହି ଜମାରାଶି ସୁରକ୍ଷିତ ନୁହେଁ। ଆଗାମୀ ଦିନରେ ସରକାର ବଦଳାଇ କଂଗ୍ରେସକୁ ଭୋଟ୍ ଦେଇ କ୍ଷମତାକୁ ଆଣିବା ପାଇଁ ସଚେତନ କରିଥିଲେ। ଉକ୍ତ ବିକ୍ଷୋଭରେ ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଜିତେନ୍ଦ୍ର ଦିଗାଲ, ରାଜେନ୍ଦ୍ର ପାଳ, ସୁରତ ଦିଗାଲ, ବୀରେନ୍ଦ୍ର ଦିଗାଲ, ଜହରଲାଲ ବେହେରା ଓ ଚିତ୍ତରଞ୍ଜନ ବେହେରଦଳାଇଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି ନାରାବାଜି ଦେଇଥିଲେ। ବହୁ ପରିମାଣର ଅର୍ଥ ଋଣ ଆକାରରେ ଦେଇ ଭାରତୀୟ ଅର୍ଥନୀତିଟାକୁ ଦୁର୍ବଳ କରିଦେଉଛନ୍ତି। ଏସବୁର ପ୍ରତିବାଦ କରି ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛି। ଏହା ସହିତ ଆସନ୍ତା 24 ନିର୍ବାଚନରେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଆସନ୍ତା ଥର ନିଶ୍ଚିତ କଂଗ୍ରେସ ସରକାରକୁ ଫେରିବ ଏ ଦୃଢ଼ ଆଶା ଆମେ ରଖିକରି ଏ କାର୍ଯ୍ୟକ୍ରମ ଚାଲୁ ରହୁଛି। ଏଥିରେ ସମସ୍ତଙ୍କର ସହଯୋଗ ଆମେ ଆଶା କରୁଛୁ। କନ୍ଧମାଳ ଜିଲ୍ଲା କନୁଆ ଗାଁରୁ ଭାଗୀରଥୀନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।